ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ +3 6 ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର୍ 14, ଏ କୋର୍ ପେପର୍ 14ରେ ୟୁନିଟ୍ 1ରୁ ୟୁନିଟ୍ 4 ପର୍ଯ୍ୟନ୍ତ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କ ପରୀକ୍ଷା ଉପଯୋଗୀ ଅଟେ। ଏ ଗୋଟିଏ ଭିଡ଼ିଓରେ ଆପଣ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 and unit 4ର selected short question ପାଇପାରିବେ। ତେଣୁ ଭିଡ଼ିଓ ଆଜି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛୁ? ସଂସ୍କାର ଆନ୍ଦୋଳନ ଡେଶ୍ ପ୍ରଦେଶରୁ ଆରମ୍ଭ ହୋଇଥିଲା। ଏଟା ହେଉଛି ବଙ୍ଗ ପ୍ରଦେଶରୁ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସଂସ୍କାର ଆନ୍ଦୋଳନକୁ ଭାରତୀୟବାଦୀ ଇତିହାସକାରମାନେ ଭାରତୀୟ ଡେଶ୍ ଭାବେ ଉଲ୍ଲେଖ କରିଥିଲେ। ଏଟା ହେଉଛି ନବଜାଗରଣ ଭାବରେ ସେମାନେ ଉଲ୍ଲେଖ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗ ପ୍ରଦେଶର ସାଧାରଣତଃ ଆନ୍ଦୋଳନ ଡେସ୍ଙ୍କ ଦ୍ୱାରା ସଂଗଠିତ ହୋଇଥିଲା। ଏଟା ହେଉଛି ଯୁବକମାନଙ୍କ ଦ୍ୱାରା ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଜା ରାମମୋହନ ରାୟ ଧର୍ମ ସଂସ୍କାର ପାଇଁ ଡେସ୍ ସଭା ଗଠନ କରିଥିଲେ। ଏଟା ହେଉଛି ଆତ୍ମୀୟ ସଭା। ନେକ୍ସଟ କ୍ୱେଶ୍ଚନ୍, ରାଜା ରାମମୋହନଙ୍କ ପରେ ଦ୍ୱାରିକାନାଥ ଠାକୁର ଡେସ୍ ନେତୃତ୍ୱ ନେଇଥିଲେ। ଏଟା ହେଉଛି ବ୍ରହ୍ମ ସମାଜର ସେ ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ବିବେକାନନ୍ଦ ଡେସ୍ ମିଶନ ଗଠନ କରିଥିଲେ ବା ପ୍ରତିଷ୍ଠା କରିଥିଲେ। ଏଟା ହେଉଛି ରାମକୃଷ୍ଣ ମିଶନ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଡେସ୍ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥିଲେ। ଏଟା ହେଉଛି ବେଦ ଉପରେ। ନେକ୍ସଟ କ୍ୱେଶ୍ଚନ୍, ମହାଦେବ ଗୋବିନ୍ଦ ରାଣାଡେ ଡେସ୍ ସମାଜ ମୁଖ୍ୟ ନେତା ଥିଲେ। ନା ହେଉଛି ପ୍ରାର୍ଥନା ସମାଜର ସିଏ ମୁଖ୍ୟ ନେତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଆଧୁନିକତା, ସାଂସ୍କୃତିକ ଓ ସାମାଜିକ ଜାଗରଣ ପାଇଁ ଡେସ୍ ସୋସାଇଟି ଗଠିତ ହୋଇଥିଲା। ଏଟା ହେଉଛି ଥିଓସଫିକାଲ ସୋସାଇଟି ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଥିଓ ଶବ୍ଦର ଅର୍ଥ ହେଉଛି ଡେସ୍। ଏଟା ହେଉଛି ଈଶ୍ୱର। ନେକ୍ସଟ କ୍ୱେଶ୍ଚନ୍, ସତ୍ୟ ଶବ୍ଦର ଅର୍ଥ ହେଉଛି କ'ଣ? ଏଟା ହେଉଛି ଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ଇଟାଲୀରେ ଡେସ୍ ନବଜାଗରଣ ଆରମ୍ଭ ହୋଇଥିଲା। ଏଟା ହେଉଛି ୟୁରୋପ। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ଶାସନ ସମୟରେ ଭାରତର ଡେସ୍ ଏକତା ପ୍ରତିଷ୍ଠା ହୋଇଥିଲା। ଏଟା ହେଉଛି ରାଜନୈତିକ ଏକତା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବେଦର କେତୋଟି ମତବାଦ ଅଛି? ଏଟା ହେଉଛି 3ଟି ମତବାଦ ଅଛି। ନେକ୍ସଟ କ୍ୱେଶ୍ଚନ୍ 14 ଆସୁଛି, ସମସ୍ତ ଜଗତକୁ କ'ଣ ରୂପେ ଦେଖିବା ପାଇଁ ବିବେକାନନ୍ଦ କହିଛନ୍ତି? ନା ବ୍ରହ୍ମ ସ୍ୱରୂପ। ନେକ୍ସଟ କ୍ୱେଶ୍ଚନ୍, ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣଙ୍କ ସୂତ୍ର କ'ଣ ଥିଲା? ଏଟା ହେଉଛି ଦୟା ହିଁ ସେବା, ଦୟା ନାହିଁ ତ ସେବା, ଦୟା ହିଁ ସେବା। ଏଟା ହେଉଛି ନା ୱାଟା ହେଉଛି ଗଲତ ଅଛି, ଦୟା ହିଁ ସେବା। ନେକ୍ସଟ କ୍ୱେଶ୍ଚନ୍, ବିବେକାନନ୍ଦଙ୍କ ମତରେ ଭାରତର ପ୍ରାଚୀନ ଦାର୍ଶନିକମାନଙ୍କ ମଧ୍ୟରେ କେଉଁ ଦର୍ଶନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଏଟା ହେଉଛି ବେଦାନ୍ତ ଦର୍ଶନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀ ବିବେକାନନ୍ଦଙ୍କ ଧର୍ମ କ'ଣ ଥିଲା? ନା ମାନବତାବାଦୀ। ନେକ୍ସଟ କ୍ୱେଶ୍ଚନ୍, ଆମ୍ବେଦକର ଡେସ୍ ଧର୍ମକୁ ସଂସ୍କାର ଦୁଃଖ ସହିତ ଯୋଡ଼ିଛନ୍ତି। ଏଟା ହେଉଛି ବୌଦ୍ଧ ଧର୍ମକୁ ଆମ୍ବେଦକର ସଂସାରର ଦୁଃଖ ସହିତ ଯୋଡ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆମ୍ବେଦକରଙ୍କ ମତରେ ଡେସ୍ ଧର୍ମ ମୂଳ ଆଧିପତ୍ୟବାଦର ଅଛି ନା ବ୍ରହ୍ମବାଦ? ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଆସିବା। ଆମ୍ବେଦକରଙ୍କ ମତରେ ଆଦିମ ଅଧିବାସୀମାନଙ୍କ ସହିତ ଡେସ୍ ଉତ୍ପତ୍ତି ହୋଇଛି। ଏଟା ହେଉଛି ଅସ୍ପୃଶ୍ୟତାର ଉତ୍ପତ୍ତି ହୋଇଛି। ଅସ୍ପୃଶ୍ୟତା ମାନେ କ'ଣ? ଉଚ୍ଚ ନୀଚ, ଛୁଆଁ ଛୁଆଁ, ଏଟା ହେଉଛି ଅସ୍ପୃଶ୍ୟତାର ଉତ୍ପତ୍ତି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଆମ୍ବେଦକରଙ୍କ ମତରେ ଡେସ୍ ସଂସ୍କାର ବନ୍ଦ ହେବା ପରେ ଶୂଦ୍ରମାନେ କ୍ଷତ୍ରିୟ ସ୍ତରକୁ ନୀଚକୁ ଆସିଥିଲେ ନା ଉପନୟନ ସଂସ୍କାର ବନ୍ଦ ହେବା ପରେ? ନେକ୍ସଟ କ୍ୱେଶ୍ଚନ୍, ଭୀମରାଓ ଆମ୍ବେଦକର ନିଜ ଧର୍ମ ଛାଡ଼ି ଦେହ ଧର୍ମ ଗ୍ରହଣ କରିଥିଲେ। ଏଟା ହେଉଛି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଭାରତୀୟ ରିପବ୍ଲିକାନ୍ ପାର୍ଟିରେ ଗଠନ କରିଥିଲେ ନା ଆମ୍ବେଦକର? ନେକ୍ସଟ କ୍ୱେଶ୍ଚନ୍, ଭୀମରାଓ ଆମ୍ବେଦକର ଭାରତୀୟ ସାମାଜିକ ବ୍ୟବସ୍ଥାକୁ ଏକ ଡେସ୍ ଛାଞ୍ଚା ବୋଲି ମାନୁଥିଲେ। ଏଟା ହେଉଛି ବର୍ଗବାଦୀ ଛାଞ୍ଚା ବୋଲି ସେ ମାନୁଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ନୀତି ବିରୋଧରେ ସଂଗ୍ରାମ କରିଥିଲେ? ନା ବର୍ଣ୍ଣବାଦ ବିରୋଧରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? 1920 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଗାନ୍ଧୀ ଖିଲାଫତ ଆନ୍ଦୋଳନର ଯୋଗ ଦେଇଥିଲେ? ନା 1919 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଗାନ୍ଧୀ ଏବେ ନୁହେଁ ତ କେବେ ନୁହେଁ ବୋଲି କହିଥିଲେ? ନା 1931 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, 1942 ମସିହାରେ ଗାନ୍ଧୀ କେଉଁ ବୈପ୍ଳବିକ ଆହ୍ୱାନ ଦେଇଥିଲେ? ଏଟା ହେଉଛି କର ବା ମର, ଡୁ ଅର୍ ଡାଇ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀ ରାଷ୍ଟ୍ରକୁ କେଉଁ ଅନୁଷ୍ଠାନର ରୂପ ବିବେଚନା କରିଥିଲେ? ଏଟା ହେଉଛି ମନ୍ଦ ଅନୁଷ୍ଠାନର ରୂପ ବୋଲି ସେ ବିବେଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀଙ୍କ ମତରେ ପାଶ୍ଚାତ୍ୟ ସଭ୍ୟତା ହେଉଛି କ'ଣ? ନୈତିକ ଦେବାଳିଆପଣ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ରବୀନ୍ଦ୍ରନାଥ ରାଷ୍ଟ୍ର ଅପେକ୍ଷା ଡେସ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ? ନା ସମାଜକୁ ସେ ଗୁରୁତ୍ୱ ଦେଉଥିଲେ। ଚରଖା ବଦଳରେ ରବୀନ୍ଦ୍ରନାଥ ଠାକୁର ଡେସ୍ ଉପରେ ଗୁରୁତ୍ୱ ଦେଇଥିଲେ? ନା ସାମୂହିକ କୃଷି ଉପରେ। ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥଙ୍କ ରାଜନୈତିକ ଦର୍ଶନର ଉଲ୍ଲେଖ ତାଙ୍କର ଡେସ୍ରେ ମିଳିଥାଏ? ନା ସ୍ୱଦେଶୀ ସମାଜରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଡେସ୍ର ପରିଚୟ ନେଇ ପ୍ରଥମେ ବିଶ୍ୱଯୁଦ୍ଧ ସମୟରେ ଜାତୀୟତାବାଦର ଆଲୋଚନା କରିଥିଲେ। ଏଟା ହେଉଛି ସର୍ବମୁକ୍ତିବାଦର ପରିଚୟ ନେଇ ସେ ପ୍ରଥମେ ବିଶ୍ୱଯୁଦ୍ଧ ସମୟରେ ଜାତୀୟତାବାଦର ଆଲୋଚନା କରିଥିଲେ। ସମାଲୋଚନା ମାନେ କ'ଣ? କ୍ରିଟିସିଜିମ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବ୍ରିଟିଶ ଉଦାରବାଦୀ ନେତା ଡେନ୍ସଙ୍କ ଦ୍ୱାରା ରବୀନ୍ଦ୍ରନାଥ ପ୍ରଭାବିତ ହୋଇଥିଲେ? ନା ଜନ୍ ବ୍ରାଇଡଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥଙ୍କ ମତରେ ଡେସ୍ ଭଳି ଭାରତରେ ଜାତୀୟତାବାଦ ଉତ୍ପନ୍ନ ହୋଇପାରିବ ନାହିଁ? ନା ଉପଭୋଗ ଭଳି। ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥଙ୍କ ବଙ୍ଗଳା ଉପନ୍ୟାସ ଘର ବାହାର ଡେସ୍ ଉପରେ ଆଧାରିତ? ଏଟା ହେଉଛି ଦେଶପ୍ରେମ ଉପରେ ଆଧାରିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନଙ୍କର ରାଜନୈତିକ କ୍ଷମତା ସିଦ୍ଧାନ୍ତ ସ୍ୱଧର୍ମ ଓ ସ୍ୱରାଜ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ଥିଲା? ନା ମରାଠାମାନଙ୍କର ରାଜନୈତିକ କ୍ଷମତା ସିଦ୍ଧାନ୍ତଟା ସ୍ୱଧର୍ମ ଓ ସ୍ୱରାଜ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ସାବରକର ନିଜର କେଉଁ ପୁସ୍ତକରେ ସ୍ୱରାଜ ସ୍ୱଧର୍ମର ମିଶ୍ରଣ କରିଛନ୍ତି? ନା the war of ଇଣ୍ଡିପେଣ୍ଡେନ୍ସରେ। Next question, ସାବରକରଙ୍କ ମତରେ ଭାରତୀୟ ସ୍ୱରାଜ ଆଧାର କ'ଣ ହେବା ଦରକାର? ନା ହିନ୍ଦୁତ୍ୱ ହେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, ସାବରକରଙ୍କୁ ହିନ୍ଦୁ ପୁନରୁଦ୍ଧାର ଚିନ୍ତାଧାରା ବୋଲି କ'ଣ ବୋଲି କୁହାଯାଇଥାଏ? ନା ମୁହା ଯାଜକ ବୋଲି ତାଙ୍କୁ କୁହାଯାଇଥାଏ। ସାବରକର ହେଉଛନ୍ତି ହିନ୍ଦୁ ପୁନରୁତ୍ଥାନବାଦର ଚିନ୍ତାଧାରାର ମୁହା ଯାଜକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ହିନ୍ଦୁ ମହାସଭାର ଅଧ୍ୟକ୍ଷ ଭାବେ କେଉଁ ସମୟରେ ଆହ୍ୱାନ ନଥିଲା ରାଜନୀତିର ହିନ୍ଦୁକରଣ ଓ ହିନ୍ଦୁମାନଙ୍କର ସୈନ୍ୟକରଣ? ଏଟା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରାଜନୀତିର ହିନ୍ଦୁକରଣ ଓ ହିନ୍ଦୁମାନଙ୍କର ସୈନ୍ୟକରଣ। ଏଟା ହେଉଛି ହିନ୍ଦୁ ସଭାର ଅଧ୍ୟକ୍ଷ ଭାବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତକୁ ଏକ କେଉଁ ପରିଚୟ ଦେବା ପାଇଁ ସାବରକର ହିନ୍ଦୁତ୍ୱ ଧାରଣା କରିଥିଲେ? ନା ହିନ୍ଦୁ ପରିଚୟ ଦେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଜୟପ୍ରକାଶ ଡେସ୍ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ମନ୍ଦ ଶାସନ ବିରୁଦ୍ଧରେ ଛାତ୍ର ଓ ସାଧାରଣ ଲୋକମାନଙ୍କୁ ଏକାଠି କରିଥିଲେ? ନା ବିହାର ରାଜ୍ୟରେ। ନେକ୍ସଟ କ୍ୱେଶ୍ଚିନ୍, ଜୟପ୍ରକାଶ ବିହାର ଆନ୍ଦୋଳନକୁ ଏକ ଡେସ୍ ବିପ୍ଳବରେ ପରିଣତ କରିଥିଲେ? ନା ଗଣ ବିପ୍ଳବରେ ପରିଣତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଡେସ୍ ମସିହାରେ ଇନ୍ଦିରା ଗାନ୍ଧୀ ଦେଶର ଜାତୀୟତା ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ? ନା 1975 ମସିହାରେ ଇନ୍ଦିରା ଗାନ୍ଧୀ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, 1977 ମସିହାରେ ଜୟପ୍ରକାଶଙ୍କ ପ୍ରେରଣା ଓ ଉଦ୍ୟମରେ ଡେସ୍ ପାର୍ଟି କେନ୍ଦ୍ରରେ ଶାସନ କରିଥିଲା? ନା ଜନତା ପାର୍ଟି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା, ଜୟପ୍ରକାଶଙ୍କ ଶାନ୍ତିପୂର୍ଣ୍ଣ କ୍ରାନ୍ତି ଡେସ୍ ଗୋଟି କ୍ଷେତ୍ରରେ ବିପ୍ଳବ ବୁଝାଏ? ନା 7 ଗୋଟି ବିପ୍ଳବରେ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍, ଜୟପ୍ରକାଶଙ୍କ ମତରେ ସମାଜରେ କେବଳ ଡେସ୍ ଜାତି ରହିବା ଉଚିତ? ନା ମାନବ ଜାତି ରହିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ଜୟପ୍ରକାଶଙ୍କ ମତରେ ପ୍ରତ୍ୟେକ ଗ୍ରାମରେ ଡେସ୍ କର୍ମୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ କ୍ରାନ୍ତି କାର୍ଯ୍ୟକାରୀ ହେବ? ନା ସ୍ୱେଚ୍ଛାଚାରୀ କ୍ରାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧର୍ମ ସ୍ନେହ ମୈତ୍ରୀ ଓ ସମାବେଶ ଗୁଣରେ ବିକାଶ କରିଛି ନା ଖ୍ରୀଷ୍ଟ ଧର୍ମ? ନେକ୍ସଟ କ୍ୱେଶ୍ଚେନ୍, ସମାନତା ବିନା ସ୍ୱତନ୍ତ୍ରତା ଓ ଗଣତନ୍ତ୍ର କୌଣସି ମୂଲ୍ୟ ନାହିଁ, ଏ ଉକ୍ତି କିଏ କହିଥିଲେ? ଏଟା ହେଉଛି ନେହେରୁ କହିଥିଲେ। ନେକ୍ସଟ କ୍ୱେଶ୍ଚେନ୍, କିଏ ପାଶ୍ଚାତ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ବିଶ୍ୱାସ କରୁଥିଲେ? ନା ନେହେରୁ। ନେକ୍ସଟ କ୍ୱେଶ୍ଚେନ୍, ନେହେରୁ କେଉଁ ଚିନ୍ତାଧାରା ତାଙ୍କର ଧର୍ମନିରପେକ୍ଷତା ସିଦ୍ଧାନ୍ତରେ ଦେଖିବାକୁ ମିଳେ? ନା ବର୍ଗବାଦୀ ଚିନ୍ତାଧାରା। ନେକ୍ସଟ କ୍ୱେଶ୍ଚେନ୍, ଲୋହିଆଙ୍କ ମତରେ ସମାଜବାଦର ମୂଳ ଆଧାର କ'ଣ? ନା ସମ୍ପଦ। ନେକ୍ସଟ କ୍ୱେଶ୍ଚେନ୍, ଲୋହିଆଙ୍କ ମତରେ ରାଜନୈତିକ ଗାନ୍ଧୀକରଣ ପାଇଁ ଲୋହିଆ କେଉଁ ଯୋଜନା ପ୍ରତିଷ୍ଠା ପାଇଁ ପରାମର୍ଶ ଦେଇଛନ୍ତି? ଏଟା ହେଉଛି ଚାରି ସ୍ତମ୍ଭ ଯୋଜନା ପ୍ରତିଷ୍ଠା କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଲୋହିଆ ଅନ୍ୟାୟ ବିରୋଧରେ ଶାନ୍ତିପୂର୍ଣ୍ଣ ବିଦ୍ରୋହ ରୂପେ କେଉଁ ଧାରଣାର ଉପଦେଶ ଦେଇଥିଲେ? ନା ସ୍ଥାୟୀ ନାଗରିକ ଓ ମାନ୍ୟ। ନେକ୍ସଟ କ୍ୱେଶ୍ଚେନ୍, ଲୋହିଆଙ୍କ ନୀତି ଭାରତର ଯୁବକମାନଙ୍କୁ ବହୁତ ପ୍ରଭାବିତ କରିଥିଲା। ଏଟା ହେଉଛି ତତ୍କାଳୀନ ନୀତିଟି। ନେକ୍ସଟ କ୍ୱେଶ୍ଚେନ୍, ଘଟଣାର ତର୍କ ଓ ଇଚ୍ଛାରେ ତର୍କ କାହାର ମାର୍ଗକୁ ନିୟନ୍ତ୍ରିତ କରିଥାଏ ବୋଲି ଲୋହିଆ ସ୍ୱୀକାର କରିଥିଲେ? ଏଟା ହେଉଛି ଇତିହାସ। ଏହା ଥିଲା ଆପଣଙ୍କର କୋର୍ ପେପର୍ 14ରେ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚେନ୍ ଯାହା ମୁଁ ଡିସ୍କସ୍ କଲି। ନିଶ୍ଚିତ ରୂପେ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। Thank you all.